ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଝଟକା ପରେ ଝଟକା। ପ୍ରଥମେ ଆଇପିଏଲରେ ନିରାଶାଜନକ ପ୍ରଦର୍ଶନ, ତାଙ୍କ ପାଇଁ ଦଳ ସିଜନ ଆଉଟ ହେଲା। ଆଉ ଏବେ ତାଙ୍କ ଘର ଭାଙ୍ଗିବାକୁ ଯାଉଛି। ହାର୍ଦ୍ଦିକ ଏବଂ ତାଙ୍କ ପତ୍ନୀ ନତାଶାଙ୍କ ଛାଡ଼ପତ୍ର ଖବର ସାମ୍ନାକୁ ଆସିଛି। ତେବେ ଏନେଇ କୌଣସି ଔପଚାରିକ ସୂଚନା ମିଳିନାହିଁ। ଯଦି ହାର୍ଦ୍ଦିକ ଏବଂ ନତାଶାଙ୍କ ଛାଡ଼ପତ୍ର ହୁଏ, ତେବେ ପାଣ୍ଡ୍ୟାଙ୍କ ସମ୍ପତ୍ତିର 70% ଭାଗ ନେଇଯିବେ ନତାଶା। ଦୀର୍ଘଦିନ ହେବ ନତାଶା ଏବଂ ହାର୍ଦ୍ଦିକଙ୍କୁ ଏକାସାଙ୍ଗରେ ଦେଖିବାକୁ ମିଳିନାହିଁ। ଦୁହେଁ ଶେଷ ଥର ପାଇଁ ଫେବୃଆରୀ 24ରେ ଇନଷ୍ଟାଗ୍ରାମରେ ସାଙ୍ଗ ହୋଇ ଫଟୋ ସେୟାର କରିଥିଲେ। ଏହା ପରଠାରୁ ଦୁହିଁଙ୍କର ଏକାସାଙ୍ଗରେ କୌଣସି ପୋଷ୍ଟ ଦେଖିବାକୁ ମିଳିନାହିଁ। ଯାହା ଫଳରେ ଦୁହିଁଙ୍କର ବ୍ରେକଅପ ହୋଇଥିବା ଚର୍ଚ୍ଚା ଜୋର ଧରିଛି। କୋଟି କୋଟି ସମ୍ପତ୍ତିର ମାଲିକ ହାର୍ଦ୍ଦିକ ପାଣ୍ଡ୍ୟା। ଯଦିଓ ଆମ ପାଖରେ ସେନେଇ ସବିଶେଷ ତଥ୍ୟ ନାହିଁ, ତଥାପି ହାର୍ଦ୍ଦିକ ପ୍ରାୟ 91 କୋଟିର ମାଲିକ ବୋଲି କୁହାଯାଉଛି। IPL team Mumbai Indians captain Hardik Pandya. ଏଥିପାଇଁ ତାଙ୍କୁ 15 କୋଟି ଟଙ୍କା ଫିସ୍ ମିଳୁଛି। ଏହାପୂର୍ବରୁ ସେ ଗୁଜରାଟ ଟାଇଟନ୍ସରେ ଥିଲେ। ଗୁଜରାଟ ଟାଇଟନ୍ସରେ ମଧ୍ୟ ପାଣ୍ଡ୍ୟାଙ୍କୁ ସାମାନ୍ୟ ଫିସ୍ ମିଳୁଥିଲା। ଏତଦ୍‌ବ୍ୟତୀତ ତାଙ୍କୁ ଭାରତୀୟ କ୍ରିକେଟ ଟିମ୍ ତରଫରୁ ମ୍ୟାଚ୍ ପାଇଁ ଫିସ୍ ମିଳୁଛି। ସେ କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ। ଏହାସହ ବ୍ରାଣ୍ଡ ଆମ୍ବାସାଡରଠାରୁ ମଧ୍ୟ ତାଙ୍କୁ ଫିସ୍ ମିଳୁଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ମୁମ୍ବାଇରେ ଏକ ଆପାର୍ଟମେଣ୍ଟ ରହିଛି। ତାଙ୍କ ଘରର ଦାମ 30 କୋଟି। ଏତଦ୍‌ବ୍ୟତୀତ ବଡ଼ୋଦାରେ ତାଙ୍କର କୋଟି କୋଟି ଟଙ୍କାର ଏକ ପେଣ୍ଟହାଉସ ରହିଛି। ହେଲେ ଛାଡ଼ପତ୍ର ପରେ ପାଣ୍ଡ୍ୟାଙ୍କ ସ୍ଥିତି ବିଗିଡ଼ିପାରେ। କାରଣ ତାଙ୍କର ସମ୍ପତ୍ତିର 70% ଭାଗ ନତାଶାଙ୍କୁ ମିଳିବ ବୋଲି ଚର୍ଚ୍ଚା ହେଉଛି।